ହାଏ ଗାଇସ୍, ଆଜି ମୁଁ ଏଇଠି କ୍ଷୀରି ବନାଉଛି ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରୁଛି। ତ ଏଇଠି ମୁଁ ଫାଷ୍ଟ କ୍ଷୀରକୁ ଫୁଟେଇଦେଲି। ନାଇଁ, ଫୁଟେଇଲା ପୂର୍ବରୁ କ୍ଷୀର ଟିକେ ହାଲକା ଗରମ ହେଇଥିଲା, ତାକୁ ମୁଁ ଖୋଲିଦେଲି ଅମୁଲ ଗୋଳେଇବା ପାଇଁ। କାହିଁକିନା ବେଶୀ କ'ଣ ଗରମରେ ଅମୁଲ ଗୋଳେଇଲେ ହୁଏନି। ତ ମୁଁ ସେଥିପାଇଁ ହାଲକା ଟିକେ ଗରମ ହେଇଥିଲା ଖୋଲି ଆଣିଥିଲି ଆଉ ଏଇଠି ଅମୁଲ ଗୋଳେଇ ଦେଲି। ଆଉ ଏଇଠି ମୁଁ ଚାଉଳ ନେଇଛି, ମାନେ ଘରେ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ବି ବାସୁମତୀ ରାଇସ୍ ନେଇପାରିବେ। ବାସୁମତୀ ରାଇସ୍ ମାନେ ଅରୁଆ ଚାଉଳ ହିଁ ନେବେ, ଉଷୁନା ଚାଉଳ ନେବେନି। ତ ଏଇଠି ମୁଁ ଭଲସେ ତାକୁ ଧୋଇ ଦେଇଥିଲି ଆଉ ଏଇଠି କ୍ଷୀର ଟିକେ ଫୁଟି ସାରିଲା ପରେ ଚାଉଳ ପକାଇ ଦେଇଥିଲି ଆଉ କ୍ଷୀର ଟିକେ ପାଣି ଦେଇଥିଲି, କାହିଁକିନା ଚାଉଳଟା ସିଝିବା ପାଇଁ ଟିକେ ପାଣି ଦେବା ପାଇଁ ପଡ଼ିବ। ତାପରେ ଏଇ ଅମୁଲ ପକାଇ ଦେଇଥିଲି, ତାପରେ ଚିନି। ଆଉ ମୋ ପାଖରେ କିଛି ବି ଡ୍ରାଏ ଫ୍ରୁଟ୍ସ ନଥିଲା, ତ ସେଥିପାଇଁ ମୁଁ ଆଉ କିଛି ପକାଇ ନଥିଲି। ଆପଣ ଚାହିଁଲେ ବି ଆଡ଼୍ କରିପାରିବେ। ତାପରେ ଆକୁ ପୁରା ଭଲସେ ମାନେ ଯେଉଁ ଚାଉଳଟା ସିଝିଲା ଯାଏଁ ମୁଁ ଛାଡ଼ିଦେଲି। ସେ ହେଇଗଲା ଏମିତି। ତାପରେ ମୁଁ ଏମିତି ଆଣି ଖାଇଲି। ଆକ୍ଚୁଆଲି ମୋତେ, ମୁଁ ହିଁ ରୋଷେଇ କରିଛି ମାନେ ମୋତେ ହିଁ ଭଲ ଲାଗୁଛି। ତ ମୋତେ ଟିକେ ଅଲଣା ବାସ୍ ଲାଗୁଥିଲା। ତାପରେ ମାଆଙ୍କୁ ଦେଲି, ମାଆ ବି ସେଇ କଥା କହିଲେ କି ଟିକେ ଅଲଣା ହେଇଛି। ଆଉ ଏଇଟା ଲୁଣ ପକାନ୍ତି ବୋଲି ବି ମୁଁ ଜାଣିନଥିଲି। ନେକ୍ସଟ ଟାଇମ୍ ହିଁ ଭଲ ଟ୍ରାଏ କରିବି। କେହି କେହି ମୋତେ କୁହନ୍ତି କି ସବୁ ଜିନିଷକୁ ତୁ ଭଲ କହୁଛୁ, ଆଉ ଖରାପ କେଉଁଟା? ଆକ୍ଚୁଆଲି ଯେଉଁଟା ଭଲ ହେଲେ, ମାନେ ହେଇଥିଲେ ବି ଆପଣଙ୍କ ପାଖରେ ସେୟାର କରେ, ଖରାପ ହେଇଥିଲେ ବି ସେୟାର କରେ। ତା ମାନେ ନୁହେଁ ଯେ ମୁଁ ଭିଡ଼ିଓ କରିଛି, ମାନେ ରୋଷେଇ କରିଛି, ସବୁ ଭଲ ଜିନିଷ ହିଁ ପୋଷ୍ଟ କରିବି, ସେମିତି ନାହିଁ। ମାନେ ଏଇଟା ଫାର୍ଷ୍ଟ ଟାଇମ୍, ସେମିତି ଟିକେ ଟିକେ ହୁଏ। ଭୁଲ ହେଲେ ହିଁ ଠିକ୍ଟା କ'ଣ ଆମେ ଜାଣିବା। ଏଇଠି ମୁଁ ଜାଣିନଥିଲି, ମା କହିଥିଲେ। ନେକ୍ସଟ ଟାଇମ୍ କରିବି। ରହୁଛି, ବାଏ, ଟାଟା।